ବନ ବିଭାଗକୁ ବଡ଼ ସଫଳତା। ବାଘଛାଲ ସହ ସମ୍ବର ସିଂ ଜବତ, ପାଞ୍ଚ ଅଭିଯୁକ୍ତ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବନ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଖଡ଼ିଆଲ ବ୍ଲକ ଦାବରି ଗାଁରେ ବନ ବିଭାଗ ଚଢ଼ାଉ କରି ଏକ କଲରା ପତ୍ରିଆ ବାଘଛାଲ, ସମ୍ବର ସିଂ, ହେଟା ବାଘର ଦାନ୍ତ ସହ ଏକ ଦେଶୀ ବନ୍ଧୁକ ଏବଂ ଦୁଇ ଗୋଟି ଧନୁତୀର ଜବତ କରିଛି ବନ ବିଭାଗ। ଏଥିସହ ଉକ୍ତ ଘଟଣାରେ ସମ୍ପୃକ୍ତ ପାଞ୍ଚ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦାବରି ଗାଁର ଟିକଚନ ମାଝୀ, ଜୟରାମ ମାଝୀ, ଗୁରେକଲାଲ ମାଝୀ, ପୂର୍ଣ୍ଣ ମାଝୀ, ସଚିନ୍ଦ୍ର ମାଝୀ ବୋଲି ଜଣାପଡ଼ିଛି। ଡିଏଫ୍ଓ ସୂତ୍ରରୁ ମିଳିଥିବା ସୂଚନା, ଗିରଫ ଅଭିଯୁକ୍ତମାନେ ଗତ 2 ବର୍ଷ ତଳେ ଏକ ଗାତ ଖୋଳି କଲରା ପତ୍ରିଆ ବାଘକୁ ଶିକାର କରିଥିବା ଅଭିଯୁକ୍ତମାନେ ସ୍ୱୀକାର କରିଥିବା ଜଣାପଡ଼ିଛି। ବନ୍ୟଜନ୍ତୁ ଅଧିନିୟମର ଧାରା ଅନୁସାରେ ପାଞ୍ଚ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇ ତଦନ୍ତ ଜାରି ରହିଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଆମେ ଖବର ପାଇଲୁ କି ଦାବରି ଗାଁରେ କିଛିଟା ୱାଇଲ୍ଡ ଲାଇଫ୍ ଆର୍ଟିକଲ ରହିଛି। ଆଉ ସେଇ ଖବର ବେସିସ୍ରେ 16 ତାରିଖ ଦିନ ସକାଳେ ସକାଳ 6ଟା 5ରେ ଆମେ ହାଉସ୍ ସର୍ଚ୍ଚ କରିଥିଲୁ। ସେ ତିନିଟା ହାଉସ୍ ସର୍ଚ୍ଚ ହେଇଛି ଆଉ ଯେଉଁଥିରୁ ଗୋଟେ ଲେପର୍ଡ ସ୍କିନ୍ ୱିଥ୍ କ୍ଲଜ୍, ତା ନଖ, ତା ସହିତ ସାମ୍ବରର ହର୍ନ ଆଉ ଗୋଟେ ଲୋଅର ଜ ୱିଥ୍ ଟିଥ୍, ଯୋଉଟା କି ହାଇନା ଭଳିଆ ଜଣା ପଡୁଛି, କିନ୍ତୁ ତାକୁ ଆମେ ଫରେନ୍ସିକ୍ ପାଇଁ ପଠେଇବା ଏକ୍ଜାମିନେସନ ପାଇଁ। ସେଇଥିରୁ ଜଣା ପଡ଼ିବ କି କାହାର ଅଛି, କିନ୍ତୁ ଆମେ ଭାବୁଛୁ ସେଇଟା ହାଇନାର ହେଇପାରେ। ତା ସହିତ ବନ୍ଧୁକ, କଣ୍ଟ୍ରି ମେଡ୍ ଗନ୍ ଗୋଟେ ମିଳିଛି, ଫାୟାର କ୍ରାକର ବି ମିଳିଛି, ଯୋଉଟା ଏ ଯୋଉ ବେଟ୍ ବମ୍ କୁହାଯାଏ। ତା ସହିତ ଧନୁ ତୀର ଗୁଡାକ ମିଳିଛି। ଧନୁ ମିଳିନାହିଁ, ତୀର ଗୁଡାକ ମିଳିଛି। ସୋ ତାପରେ ପାଞ୍ଚ ଜଣଙ୍କୁ ଡିଟେନ୍ କରାଗଲା, ପଚରା ଉଚରା କରାଗଲା, ଯୋଉଥିରେ ସେମାନେ ଆକ୍ସେପ୍ଟ କରିଛନ୍ତି କି ସେମାନେ ଯାହା ସେମାନେ କହୁଛନ୍ତି, 2 ବର୍ଷ ପୂର୍ବରୁ ଡିସେମ୍ବର ମାସରେ ସେମାନେ ଗୋଟେ ବ୍ରେକ୍ ୱାୟାର ଲଗେଇକି ଗୋଟେ ଟ୍ରାପ୍ କରିଥିଲେ, ଯୋଉଥିରେ ଗୋଟେ ଲେପାର୍ଡ ଫସି ଯାଇଥିଲା ଆଉ ତାକୁ ସେମାନେ ଟାଙ୍ଗିଆ ଦ୍ୱାରା ମାରିଥିଲେ ଆଉ ତାର ସ୍କିନ୍ ବାହାର କରିକି ତାକୁ ବଡି ଡିସ୍ପୋଜ ଅଫ୍ କରିଥିଲେ। ଆଉ ତାପରେ ସେ ସ୍କିନ୍ଟା ସେମାନେ ରଖିଥିଲେ ବିକ୍ରି କରିବା ପାଇଁ ଆଉ ସେଇ ସ୍କିନ୍ଟା ହିଁ ଆମେ ସିଜ୍ କରିଛୁ 17 ତାରିଖ ଦିନ, ମାନେ କାଲି ସକାଳେ। ଆମେ କ୍ରାଇମ୍ ସିନ୍ ରିକ୍ରିଏଟ୍ ବି କଲୁ ଆଉ ଯୋଉଥିରେ କୋଉଠି ସେମାନେ ମାରିଥିଲେ, ସେଇଟା ଦାବରି ଗାଁ ପାଖରେ ଗୋଟେ ହିଲ୍ ଟପ୍ ଅଛି। ସେଇଠି ସେମାନେ ଯାହା କହୁଛନ୍ତି ସେମାନେ ହତ୍ୟା କରିଛନ୍ତି ଲେପାର୍ଡର ଆଉ ସେଇଠି ହିଁ ସବୁ ଡିସ୍କିନିଂ ବଗେରା, ସବୁ ବଡି ଡିସ୍ପୋଜାଲ ସବୁ ସେଇଠି ହେଇଛି। ସେଇଥିପାଇଁ ତାଙ୍କୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଆମେ ଆରେଷ୍ଟ କରିକି ତାଙ୍କୁ ଆଜି ସକାଳେ କୋର୍ଟ ଫରୱାର୍ଡ ବି କରିଦେଇଛୁ। ତା ସହିତ ଦିଟା ଘରୁ 19 19ଟା ଟିକ୍ର ପ୍ଲାଙ୍କ ମିଳିଛି ଆଉ ଇଲିଗାଲ ଷ୍ଟୋରେଜ ପାଇଁ ତାଙ୍କୁ ବି ସେଇଥିରେ ଆକ୍ଟ ପାଇଁ, ସେଇ ଆକ୍ଟ ଅଣ୍ଡରରେ ବି, ଟିକ୍ ପ୍ଲାଙ୍କ ଯେହେତୁ ରିକଭର ହେଇଛି, ସେଇ ଆକ୍ଟ ଅଣ୍ଡରରେ ବି ତାଙ୍କୁ ଚାର୍ଜ କରାଯାଇଛି। ସେଇ ଚାର୍ଜ ବି ତାଙ୍କୁ ଲାଗିଛି ଆଉ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆଉ ଇଲିଗାଲ ଟିମ୍ବର ଷ୍ଟୋରେଜ ପାଇଁ ସେମାନଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। ସାର୍, କେତେ ଜଣ ଏଥିରେ ଇନଭଲ୍ଭ ଅଛନ୍ତି? ଏଥିରେ ପାଞ୍ଚ ଜଣ ଏବେ ଯାଇ ଇନଭଲ୍ଭ, ତାଙ୍କୁ ଆରେଷ୍ଟ କରାଯାଇଛି। କୋଉ ଏରିଆରେ ସେମାନେ ସାର୍? ଏମାନେ ଦାବରି ଗାଁ।